ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ବଡ଼ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ବଡ଼ତାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଭିଡ଼ିଓ ଦେଖୁଥିବା ମୋର ସମସ୍ତ ଇଷ୍ଟ ପ୍ରାଣ ମା ଓ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଭଲ ପାଇବା, ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ଆଜିର ଭିଡ଼ିଓରେ ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦ୍ୱାରା ମାତ୍ର 22 ବର୍ଷ ବୟସରେ ଲେଖାଯାଇଥିବା ସତ୍ୟାନୁସରଣ ଗ୍ରନ୍ଥକୁ ପାଠ କରିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନ୍ୟତମ ପ୍ରିୟତମ ଭକ୍ତ ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପାବନାରୁ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ବିରହ ବେଦନାରେ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି ଯେ ତାଙ୍କର ଏକ ଦିବ୍ୟ ଭାବଧାରାରେ ଅନୁପ୍ରାଣିତ ହୋଇ ରହିବା ଭଳି କିଛି କଥାମୃତ ବା କିଛି ହସ୍ତଲିଖିତ ନିର୍ଦ୍ଦେଶ କରିବା ପାଇଁ। ବଙ୍ଗଳା 1316 ସାଲରେ 22 ବର୍ଷ ବୟସରେ ଶ୍ରୀ ଶ୍ରୀ ଠାକୁର ରାତ୍ରିରେ ଏହି ପବିତ୍ର ସତ୍ୟାନୁସରଣ ଗ୍ରନ୍ଥକୁ ଲିପିବଦ୍ଧ କରିଛନ୍ତି। ଭକ୍ତର ପ୍ରାର୍ଥନାରେ ଓହ୍ଲାଇ ଆଣିଲେ ପୃଥିବୀର ପୃଷ୍ଠର ମନ୍ଦାକିନୀ ପୁଣ୍ୟଧାରା, ଯାହାକି ସଞ୍ଜୀବିତ କରି ରଖିବ ତାଙ୍କୁ ଏବଂ ଯୁଗ ଯୁଗ ଧରି ପ୍ରତ୍ୟେକଟି ମଣିଷକୁ। ଆଜିର ଏହି ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ମନୁଷ୍ୟ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ବିଭିନ୍ନ ଦେବାଦେବୀଙ୍କ ନିକଟରେ ଯାଇ ପ୍ରାର୍ଥନା କରୁଛି, ଶରଣାପନ୍ନ ହେଉଛି। କିନ୍ତୁ ଠାକୁର ପ୍ରଥମରୁ ହିଁ ସୂଚାଇ ଦେଇଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲା କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଆମେ ଯଦି କେବଳ ଅର୍ଥ, ମାନ ଓ ଯଶ ପାଇବା ଆଶାରେ ଠାକୁରଙ୍କୁ ଆମେ ଠାକୁରଙ୍କ ପାଖକୁ ଯିବା, ତାହେଲେ ଆମେ ସେଠୁ କିଛି ବି ପାଇବାନି। ଆମକୁ କ'ଣ କରିବା ପାଇଁ ପଡ଼ିବ? ସେଥିପାଇଁ ଆମକୁ ଠାକୁରଙ୍କୁ ଭଲ ପାଇବା ପାଇଁ ପଡ଼ିବ, ଭଲ ଠାକୁରଙ୍କର ଶରଣାପନ୍ନ ହେବାକୁ ପଡ଼ିବ ଆଉ ସମ୍ପୂର୍ଣ୍ଣ ରୂପେ ନିଜକୁ ଠାକୁରଙ୍କ ପାଦପଦ୍ମରେ ଉତ୍ସର୍ଗ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ନିଶ୍ଚିତ ଭାବରେ ଠାକୁରଙ୍କର ଅନ୍ୟ କରୁଣାକୁ ଲାଭ କରିପାରିବା। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଠାକୁର କହିଛନ୍ତି, ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରକୁ। ସ୍ମରଣ ରଖ, ତୁମେ ସାହସୀ। ସ୍ମରଣ କର, ତୁମେ ଶକ୍ତିର ତନ୍ମୟ। ସ୍ମରଣ କର, ତୁମେ ପରମ ପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମ ଧର୍ମ ରାଜ୍ୟରେ ପଶିବାର ଅଧିକାର ଆସିଛି। ଠାକୁର କହିଛନ୍ତି ଯେ ଆମକୁ ସର୍ବଦା ଯେତେ ପାରିବା ଦୁର୍ବଳତାକୁ ଆମଠୁ ଦୂରେଇବାକୁ ପଡ଼ିବ। କପଟ ରଖିବା ନାହିଁ, ସାହସୀ ହେବା ଆଉ ସବୁବେଳେ ବୀର ଭଳି ଯୁଦ୍ଧ କରିବାକୁ ପଡ଼ିବ ଦୁର୍ବଳତା ଭିତରେ, କାହିଁକିନା ଆମ ଦୁର୍ବଳତା ହିଁ ଆମକୁ ପାପ ଆଡ଼କୁ ଟାଣି ନେଇଥାଏ। ଏତେ ଟିକିଏ ଦୁର୍ବଳତା ଥିଲେ ମଧ୍ୟ ତୁମେ ଠିକ୍ ଠିକ୍ ଅକପଟ ହୋଇପାରିବ ନାହିଁ। ଆଉ ଯେତେଦିନ ତୁମ ମନ ମୁହଁ ଏକ ନ ହୋଇଛି, ସେତେଦିନ ତୁମର ମଳିନତା ଦେହରେ ହାତ ବି ପଡ଼ିବ ନାହିଁ। ମନ ମୁହଁ ଏକ ହୋଇଗଲେ ଆଉ ଭିତର ମଇଳା ଜମିପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ। ପାପ ଯାଇ ତା ଭିତରେ ବସା ବାନ୍ଧିପାରେ ନାହିଁ। ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ। ତୁମେ ଛାଡ଼ ନାହିଁ ଏହି ଅମ୍ଳାନ ଚେଷ୍ଟାକୁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ ଓ ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ, କୁଟିଳ, ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିର ସୁଖ ଦୁଃଖ ଡୁବିଯାଏ। ସୁଖ କ'ଣ, ଦୁଃଖ କ'ଣ କହିପାରନ୍ତି ନାହିଁ। କହିଲେ ହୁଏତ କହନ୍ତି, ବେଶ, ତାହା ମଧ୍ୟ ଅଶାନ୍ତି। ଅବସାଦରେ ଜୀବନ କ୍ଷୟ ହୋଇଯାଏ। ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ଓ ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ଆଦି ବା କାନ୍ଦି ବିକଳ ହେବା ଆଦି, ଏହିସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ ସେମାନେ ଯାହା ବି କରନ୍ତୁ, ସେମାନଙ୍କ ନିଜର କରନ୍ତୁ, ନିଜର କିନ୍ତୁ ନିରାକରଣ ଦିଗରେ, ଯେପରି ସେସବୁ ଅବସ୍ଥାରେ କେହି ବି ବିଧ୍ୱସ୍ତ ନ ହୁଅନ୍ତି। ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ବୁଦ୍ଧଦେବଙ୍କର ଯାହା ହୋଇଥିଲା। ଏହି ହିଁ ହେଉଛି ସବଳ ହୃଦୟର ଦୃଷ୍ଟାନ୍ତ। ତୁମେ କୁହ ନା ତୁମେ ଭୀରୁ, ତୁମେ କୁହ ନା ତୁମେ କାପୁରୁଷ, ତୁମେ କୁହ ନା ଦୁରାଶ୍ରୟ। ପିତାଙ୍କ ଆଡ଼କୁ ନିଜ ନଜର କର, ଆବେଗ ଭରା କୁହ, ହେ ପିତା, ମୁଁ ତୁମରି ସନ୍ତାନ, ଆଉ ମୋର ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ। ମୁଁ ଆଉ କାପୁରୁଷ ନୁହେଁ। ମୁଁ ଆଉ ତୁମର ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ, ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଜୟ ଗୁରୁ।